ରକ୍ତ ମୁଖା ହେଇ ଉଠିଛି ଆଜି ମତେ ମାରିଦବ। କୁଆଡେ ଯାଉଛୁ? ଆରେ ରାଣୀ ତତେ କୁଆଡେ ବି ଯିବାକୁ ଦବନି। ତୁ ଯେତେ ଚେଷ୍ଟା କଲେ ବି ତୋ ଥିଲେ ବି ସେ ତତେ କୁଆଡେ ବି ଯିବାକୁ ଦବନି। ଆପଣ ମତେ ବଞ୍ଚାନ୍ତୁ, ମୁଁ ଆପଣଙ୍କର ପୁଅ। ସେଇଟା ମୋ ମନରୁ ପୋଛି ଦେଇଛି, ଆଉ କେବଳ ଅପେକ୍ଷା କରିଛି ତୋ ରକ୍ତରେ ରାଣୀ କେମିତି ତାର ମୁକୁଳା କେଶ ବାନ୍ଧୁଛି। ରାଣୀ କେମିତି ତାପରେ ତୋର ଦ୍ୱିତୀୟ ଯଜ୍ଞ ଆହୁତି ହଉଛି ସେ ରୁଦ୍ର ପ୍ରସାଦ ବାଇନ ମହାନ୍ତି, ଆଉ ସେ ଡାକ୍ତର ବାଇନ ମହାନ୍ତି, ଆଉ ସେ ଇନ୍ସପେକ୍ଟର। ବାପା, ମୁଁ ଆଜି ତମକୁ ପ୍ରତିଶ୍ରୁତି ଦଉଛି ମୁଁ ସେମାନଙ୍କୁ କେବେ ବି ଛାଡ଼ିବିନି। ମୁଁ କହୁଛି ତୁ ଚାଲ ନା, ମୁଁ